সুপ্ৰভাত পিলা মানে আশা কৰে তুমি মানে সমস্তে ভালৰে থাকিব আজি আমি শ্ৰেণী দ্বিতীয় বিষয় বিজ্ঞানৰ বাৰ্ষিক পৰীক্ষা উপযোগী কিছু প্ৰশ্ন উত্তৰ আলোচনা কৰিবা এক নম্বৰ প্ৰশ্ন বন্ধনী মধ্য উপযুক্ত শব্দ বাচি শূন্যস্থান পূৰণ কৰ ক গাই এক্যস প্ৰাণী বন্ধনী মধ্য তৃণভোজী মাংসাশী সৰ্বগ্ৰাসী উত্তৰ হ'ল গাই এক কণ তৃণভোজী প্ৰাণী ସେହିପରି ଖ ନମ୍ବର ବାଲିଆ ମାଟି ହାତକୁ ଡ୍ୟାସ୍ ଲାଗେ ଚିକଣ ନରମ ରୁଆରୁଆ ଉତ୍ତର ହେଉଛି ରୁଆରୁଆ ଗ ନମ୍ବର ପ୍ରଶ୍ନ ବରଫ ହେଉଛି ଜଳର ଡ୍ୟାସ୍ ଅବସ୍ଥା ବନ୍ଦଣୀ ମଧ୍ୟରେ କଠିନ ତରଳ ଗ୍ୟାସୀୟ ଉତ୍ତର ହେଉଛି କଠିନ ଅବସ୍ଥା କାହିଁକି ତାହା ଛୁଇଁଲେ ଟା ଲାଗୁଛି ଛଅ ନମ୍ବର ପ୍ରଶ୍ନ ଆମ ଶରୀରରେ ଡ୍ୟାସ୍ ଖଣ୍ଡ ଅସ୍ଥି ଅଛି ବନ୍ଦଣୀ ମଧ୍ୟରେ ପାଞ୍ଚଶହ ଦୁଇଶହ ଛଅ ଶହେ ଛଅ ଉତ୍ତର ହେଉଛି ଦୁଇଶହ ଛଅ ଓ ନମ୍ବର ସୂର୍ଯ୍ୟ ଏକ ଡ୍ୟାସ୍ ବନ୍ଦଣୀ ମଧ୍ୟରେ ଗ୍ରହ ଉପଗ୍ରହ ନକ୍ଷତ୍ର ଉତ୍ତର ହେଉଛି ନକ୍ଷତ୍ର ଦୁଇ ନମ୍ବର ପ୍ରଶ୍ନ ଠିକ୍ ବାକ୍ୟ ପାଖରେ ମାନେ ଶେଷରେ ଠିକ୍ ଚିହ୍ନ ଓ ଭୁଲ ବାକ୍ୟ ଶେଷରେ ଭୁଲ ଚିହ୍ନ ଦିଅ କ ଆମ ଶରୀରକୁ ଚର୍ମ ଘୋଡ଼ାଇ ରଖିଛି এ ঠিক অছি খ ব্যাম পরে বিশ্রাম নেওয়া উচিত এমধ্য ঠিক অ নম্বর সমুদ্র জল পানীয় উপযোগী নুহে এহা এমধ্য ঠিক অনেক লুণি লাগে সে পানীয় উপযোগী নুহে ঘ নম্বর উদ্ভিদ বায়ু কু দূষিত করে এ ভুল অ দূষিত করে নি সে বিশুদ্ধ করে ও নম্বর চন্দ্র স্বচ্ছ অটে এমধ্য ভুল অনি নম্বর প্রশ্ন অলগা শব্দ বাছিলেখ ক বাঘ ভালু হাতি সিংহ ইা ভিতর শব্দ হচ্ছে হাতি মানে এমান সবু মাংস আসি অ তৃণভোজি খ ফুসফুস চক্ষু পাকস্থলী হৃৎপিণ্ড ই ভিতর অলগা শব্দ হচ্ছে চক্ষু গ নম্বর প্রশ্ন অন্ডা খির ছে ভাত অলগা শব্দটি হচ্ছে ভাত ঘ নম্বর প্রশ্ন নদী কূপ পোখরী হ্রদ অলগা শব্দটি হচ্ছে হ্রদ ও নম্বর মাঠিয়া মূর্তি মাটি অলগা শব্দটি হচ্ছে चारिम्बर प्रश्न स्तम्भ मिलन गर क्रे दरसा माटी पूर्णचन्द्र काच सबुज कुकुड़ा ख कुकडा खतम्भले अमावास्या सर्वभुक निरोग स्वच्छ पूर्णिमा उद्भिद भल बढे उत्तर हुन्छ दरसा माटी उद्भिद भल बढे पूर्णचन्द्र पूर्णिमा स्वच्छ সবুজ পনিপরিবা নিরগ কুকুডা সর্বভোগ পাঁচ নম্বর প্রশ্ন এক পদরে প্রকাশ কর ক যে বস্তুর আলোক পড়লে ছায়া সৃষ্টি হয়ে। উত্তর হচ্ছে অস্বচ্ছ খর যে মাটিরে পা পড়লে তাহা কলা দেখা যায়। উত্তর হচ্ছে মোটাড় মাটি গ নম্বর আমরীরক আকার দিয়ে যিয়ে সে হচ্ছে অস্থি ঘ নম্বর পিবা উপযোগী জল কু পানীয় জল কুযায় ও নম্বর রোগ জীবাণুমুক্ত বায়ু হচ্ছে বিশুদ্ধ ছ নম্বর প্রশ্ন উত্তর লেখ ক মাটি কিপরি তয়ারি হুয়ে উত্তর পাত ও তাপ প্রভাবের পথর সবু ভাঙি গুণ্ড হৈ যায় এই গুণ্ড চবু জল সৈতে মিছি কাদুৰে পৰিণত হু জীৱ মানৰ মলা দেহ বা জৈৱ পদাৰ্থ এই কাদু সৈতে মিশিলে মাটি তিয়াৰী খ নম্বৰ প্ৰশ্ন সৰ্বগ্ৰাসী কাহ যায় দুইটি উদাহৰণ দিয় উত্তৰ কেতে প্ৰাণী উভয় উদ্ভিদ প্ৰাণী ঠাৰ মিলুৰা পদাৰ্থ ଓ ଅନ୍ୟ ପ୍ରାଣୀମାନଙ୍କ ମାଂସ ଖାଇ ବଞ୍ଚନ୍ତି ଏମାନଙ୍କୁ ସର୍ବଗ୍ରାସୀ ପ୍ରାଣୀ କୁହାଯାଏ ବା ସର୍ବଭୂ କୁହନ୍ତି ଉଦାହରଣ ବିଲେଇ କୁକୁର ଗ ନମ୍ବର ପ୍ରଶ୍ନ ଜଳର କେତୋଟି ଅବସ୍ଥା ଅଛି ତାର ନାମ କ'ଣ ଜଳର ତିନୋଟି ଅବସ୍ଥା ଅଛି ଯଥା କଠିନ ତରଳ ବାଷ୍ପୀୟ ବାଷ୍ପୀୟ ବା ଗ୍ୟାସୀୟ ସାତ ନମ୍ବର କାରଣ ଦଶାଓ କ ପ୍ରଥମ ଅସାର ଅସାର ଜଳ ପିଇବା ଉପଯୋଗୀ ନୁହେଁ କାରଣ ହେଉଛି ବର୍ଷା ଜଳ ଭୂମିରେ ପଡ଼ିବା ପୂର୍ବରୁ ବାୟୁ ମଧ୍ୟ ଦେଇ ଆସେ ଏହି ସମୟରେ ବାୟୁରେ ଥିବା ଧୂଳି ମଇଳା ରୋଗ ଜୀବାଣୁ ଓ କେତେକ ଅଦରକାରୀ ବାଷ୍ପ ଜଳ ସହିତ ମିଶିଯାଆନ୍ତି ତେଣୁ ପ୍ରଥମ ଅସାର ଅସରା ବର୍ଷା ଜଳ ପିଇବା ପାଇଁ ଉପଯୁକ୍ତ ନୁହେଁ ଖମ୍ବର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଖାଦ୍ୟର ଆବଶ୍ୟକତା ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଶକ୍ତି ଆବଶ୍ୟକ ଏହି ଶକ୍ତି ଆମେ ବିଭିନ୍ନ ପ୍ରକାର ଖାଦ୍ୟରୁ ପାଉ ଅସ୍ଥି ଓ ମାଂସପେଶୀର ଉପଯୁକ୍ତ ଗଠନ ପାଇଁ ମଧ୍ୟ ଖାଦ୍ୟ ଆବଶ୍ୟକ ବଢ଼ିବା ଓ କାମ କରିବା ପାଇଁ ଆମେ ଖାଦ୍ୟ ଆବଶ୍ୟକ କରୁ ତେଣୁ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଖାଦ୍ୟ ଆବଶ୍ୟକ ଗ ନମ୍ବର ନିୟମିତ ବ୍ୟାୟାମ କରିବା ଆବଶ୍ୟକ ବ୍ୟାୟାମ ଦ୍ୱାରା ଉତ୍ତର ବ୍ୟାୟାମ ଦ୍ୱାରା ଶରୀରର ଅସ୍ଥି ଓ ମାଂସପେଶୀ ଗୁଡ଼ିକ ଚାଳିତ ହୋଇ ଶକ୍ତିଶାଳୀ ହୁଅନ୍ତି ଚାଳିତ ହେଉନଥିବା ମାଂସପେଶୀ ସବୁ ଦୁର୍ବଳ ହୋଇ ଆମ ପାଇଁ ଅଦରକାରୀ ହୋଇଯାଆନ୍ତି ବ୍ୟାୟାମ ପରେ ବିଶ୍ରାମ ନେଲେ ମାଂସପେଶୀ ଗୁଡ଼ିକ ଦୃଢ଼ ହୁଅନ୍ତି ତେଣୁ ପ୍ରତ୍ୟେକ ଦିନ ନିୟମିତ ବ୍ୟାୟାମ କରିବା ଆବଶ୍ୟକ ଆଠ ନମ୍ବର ପାର୍ଥକ୍ୟ ଦର୍ଶାଅ କୂର୍ଯ୍ୟ ଓ ଚନ୍ଦ୍ର ସୂର୍ଯ୍ୟ ଉଜ୍ଜଳ କିରଣ ପ୍ରଦାନ କରୁଥିବା ଏକ ବିରାଟ ବାଷ୍ପୀୟ ପିଣ୍ଡ ହେଉଛି ସୂର୍ଯ୍ୟ ଚନ୍ଦ୍ର ଅସ୍ୱ ଅଟେ ସୂର୍ଯ୍ୟ ଏକ ନକ୍ଷତ୍ର ଚନ୍ଦ୍ର ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ ସୂର୍ଯ୍ୟଠାରୁ ଆମେ ଆଲୋକ ଓ ଉତ୍ତାପ ପାଉ ଚନ୍ଦ୍ର ନିଜର ଆଲୋକ ନାହିଁ ସୂର୍ଯ୍ୟ କିରଣ ଗରମ ଲାଗେ ଚନ୍ଦ୍ର କିରଣ ଶୀତଳ ଲାଗେ ଖ ନମ୍ବର ପାର୍ଥକ୍ୟ ଦର୍ଶାଉରେ ମାଂସପେଶୀ ଓ ଅସ୍ଥି ମାଂସପେଶୀ ଆମ ଶରୀରର ଅସ୍ଥି ଓ ମାଂସପେଶୀରେ ଗଠିତ ଅସ୍ଥି ଆମ ଶରୀରରେ ଦୁଇଶହ ଛଅ ଖଣ୍ଡ ଅସ୍ଥି ଅଛି ଆମ ଶରୀରକୁ ପାଞ୍ଚଶହରୁ ଅଧିକ ମାଂସପେଶୀ ଅଛି ଅସ୍ଥିରେ ଛୋଟ ପିଲାଙ୍କ ଶରୀରରେ ତିନିଶହ ପଚାଶ ଖଣ୍ଡ ଅସ୍ଥି ଅଛି ମାଂସପେଶୀରେ ମାଂସପେଶୀ ଗୁଡ଼ିକ ଆମ ଶରୀରର ବିଭିନ୍ନ ଅଂଶକୁ ଚଳପ୍ରଚଳ କରାନ୍ତି ଅସ୍ଥିରେ ଅସ୍ଥି ଓ ମାଂସପେଶୀ ମିଳିମିଶି କାମ କରିବା ଯୋଗୁଁ ଆମେ ଦୌଡ଼ିପାରୁ ଖେଳିପାରୁ ଓ ବିଭିନ୍ନ କାମ କରିପାରୁ ସେହିପରି ମାଂସପେଶୀରେ ଆମର ଚକ୍ଷୁ ପାକସ୍ଥଳୀ ହୃଦ୍ପିଣ୍ଡ କେବଳ ମାଂସପେଶୀ ଦ୍ୱାରା କାମ କରନ୍ତି ସେହିପରି ଗ ନମ୍ବର ନଦୀ ଜଳ ଓ ନଳକୂପ ଜଳ ପାର୍ଥକ୍ୟ ଦର୍ଶାଅ ନଦୀ ଜଳରେ ନଦୀ ଜଳରେ କାଦୁଅ କାଠି କୁଟା ମଲା ଜୀବଙ୍କ ଶରୀର ଆଦି ଅନେକ ମଇଳା ରୋଗ ଜୀବାଣୁ ମିଶିଥାଏ କିନ୍ତୁ ନଳକୂପ ଜଳରେ ନଳକୂପ ଜଳରେ ମହିଳା ରୋଗ ଜୀବାଣୁ ନଥାନ୍ତି ସେହିପରି ନଦୀ ଜଳରେ ତେଣୁ ଏହା ପାନୀୟ ଜଳ ନୁହେଁ କିନ୍ତୁ ନଳକୂପ ଜଳରେ ତେଣୁ ଏଥିରେ ଜଳ ନେଇ ପିଇବା ରୋଷେଇ କରିବା ଆଦି କାମରେ ବ୍ୟବହାର କରିବା ଉଚିତ ଘ ନମ୍ବର ଦରସା ମାଟି ଓ ମଟାଳ ମାଟି ମଟାଳ ମାଟିରେ ମଟାଳ ମାଟି ପାଉଁଶିଆ ଦିଶେ ଏଥିରେ ପାଣି ପଡ଼ିଲେ କଳା ଦେଖାଯାଏ ସେହିପରି ଦରସା ମାଟିରେ ମଟାଳ ମାଟି ସହିତ ବାଲି ମିଶି ଦରସା ମାଟି ତିଆରି ହୋଇଥାଏ ଦ୍ୱିତୀୟ ବିନ୍ଦୁ ମଟାଳ ମାଟିରେ କାଦୁଅ ଅଂଶ ବେଶିଥାଏ ସେହିପରି ଦରସା ମାଟିର ଦ୍ୱିତୀୟ ବିନ୍ଦୁ ଦରସା ମାଟିରେ ଜୈବ ଅଂଶ ଅଧିକ ଥାଏ ତାପର ବିନ୍ଦୁ ମଟାଳ ମାଟିର ଏହି ମାଟିରେ ଉଦ୍ଭିଦ ଭଲ ବଢ଼ିପାରେ ନାହିଁ ସେହିପରି ତୃତୀୟ ବିନ୍ଦୁ ଦରସା ମାଟିର ଏହି ମାଟିରେ ଉଦ୍ଭିଦ ଭଲ ବଢ଼େ ସଂକ୍ଷିପ୍ତ ଟିପ୍ପଣୀ କ ଜଳଚକ୍ର ସମୁଦ୍ର ନଦୀ ହ୍ରଦ ଆଦି ବିଭିନ୍ନ ଜଳ ଉତ୍ସରେ ଜଳ ସୂର୍ଯ୍ୟ କିରଣରେ ଗରମ ହୋଇ ବାଷ୍ପ ହୋଇଥାଏ ଏହି ଜଳୀୟ ବାଷ୍ପ ହାଲୁକା ହୋଇଥିବାରୁ ବାୟୁରେ ଉପରକୁ ଉଠି ମେଘ ସୃଷ୍ଟି କରେ ମେଘରେ ଥିବା ଜଳୀୟ ବାଷ୍ପ ଅଧିକ ଥଣ୍ଡା ହେଲେ ପୁଣି ଜଳ ହୋଇ ତଳକୁ ଖସି ପଡ଼େ ଏହାକୁ ଆମେ ବର୍ଷା କହୁ ଏହିପରି ଜଳ ବାରମ୍ବାର ବିଭିନ୍ନ ଅବସ୍ଥା ଦେଇ ଯାଇ ପୁନର୍ବାର ଜଳର ରୂପକୁ ଫେରିଆସିବାକୁ ଜଳଚକ୍ର କୁହନ୍ତି খ নম্বর দূষিত খেল পডিয়ারে উড়ুতে ধূলি জোর পবন হলে উড়ুতে ধূলি ও গাড়ি মটর কলকারখানা ও চুলি বাহুবা ধূঁ বা, আমি নাকরে পশিলে আমি অস্বস্তি লাগে কাহারি কাহি ছেশ হুয়ে আখিরে পড়িলে লুহ বাহারে মুন্ড বিধে ଧୂଳି ଧୂଆଁ ବ୍ୟତୀତ ଅନେକ ରୋଗ ଜୀବାଣୁ ମଧ୍ୟ ଉଡ଼ି ବୁଲୁଥାନ୍ତି ଏହି ବାୟୁକୁ ଦୂଷିତ ବାୟୁ କୁହାଯାଏ ଗ ନମ୍ବର ମାଟି ପାଣି ପବନ ଶୀତ ଓ ତାପର ପ୍ରଭାବରେ ପଥର ସବୁ ଭାଙ୍ଗି ଗୁଣ୍ଡ ହୋଇଯାଏ ଏହି ଗୁଣ୍ଡ ଜଳରେ ମିଶିଲେ କାଦୁଅ ହୁଏ ଜୀବମାନଙ୍କର ମଲା ଦେହ ବା ଜୈବ ପଦାର୍ଥ କାଦୁଅ ସହିତ ମିଶିଲେ ମାଟି ତିଆରି ହୁଏ ମାଟି ତିନି ପ୍ରକାର ମଟାଳ ମାଟି ଦରସା ମାଟି ଓ ବାଲିଆ ମାଟି ଜଳ ଜଳ ଆମର ଅତି ଦରକାରୀ ଜିନିଷ ଜଳ ବିନା କୌଣସି ଜୀବ ବଞ୍ଚିପାରିବେ ନାହିଁ ତେଣୁ ଜଳର ଅନ୍ୟ ନାମ ଜୀବନ ଆମକୁ ଶୋଷ ଲାଗିଲେ ଆମେ ଜଳ ପିଉ ଜଳର ତିନୋଟି ଅବସ୍ଥା ଯଥା କଠିନ ତରଳ ଓ ବାଷ୍ପୀୟ যদি মোৰ এই ভিডিঅ'টি আপোন মানুহ ভাল লাগি থাকে তে ভিডিঅ'টি লাইক কৰোঁ আৰুয়াৰ কৰু এমি নোৱাৰা ভিডিঅ' দেখিবলৈ মোৰ চেনেল কুসক্ৰাইব কৰোঁ পুনি দেখা হ'ব আগামী ভিডিঅ'ৰে ধন্যবাদ